ଏବେ ଟ୍ରାଏ କର ମୁଁ ଚାରି ମାସ ପରେ ଆଜି ପିଉଛି ସତ ମୁଁ ଚାହା ପିଏନି ହେଇ ଯାଇଛି ଲୋକ ବାପ ମାଇ ଚ୍ୟାନେଲ ଗୁଡ୍ ମର୍ଣ୍ଣିଂ ଗଲା ଯାଇ ସାରା ତ ଫୁଲ ଚରଣୀ ଗୋଟେ ତୋଳୁଛି ଫୁଲ ଚୋରି କରୁଛି ମିତା ଫୁଲ ଚରଣୀ ଆଣି ଗେଡ଼ି ଆଣି ଏଠି ନଣ୍ଡା ଚୋର ଆଉ ଏଠି କଣ୍ଢେଇ ଚରଣୀ କଣ୍ଢେଇ ଫୁଲ ଆଣୁଛି ନା ନାହିଁ ଫୁଲ କାହିଁ ସୂର୍ଯ୍ୟ ଚୋର ହଁ ଫୁଲ ତୋଳୁଛି ରେ ଚୋର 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 ଫୁଲ ପୁରା ସଫା କରିଦେଲାଣି ହେଲେ କିଛି ବି ନାହିଁ ମୁଁ ଚାରି ପାଞ୍ଚଟା ତୋଳିଛି ଆଉ ସୂର୍ଯ୍ୟ ତୋଳିକି ନେଇକି ଆସେ ଆଣିଲେ ସେ ଫୁଲ କାହିଁ ଫୁଲ ଫୁଲ ଚରଣୀ ଫୁଲ ଚରଣୀ ଫୁଲ ଚରଣୀ ଆଉ ଫୁଲ ଚୋର ଦୁଇଟା ଥିଲା କ'ଣ ଫୁଲ ଚୋର ସବୁ ସେପଟ ଅଛନ୍ତି ଟୋଟାଲ ପାଞ୍ଚ ଛଅଟା ଜଣ ଯାଉଛନ୍ତି ବହୁତ ମଜା ଆସେ ବ୍ଲଗ୍ ଦେଖାନ୍ତୁ ପିଲାମାନେ ରେଡି ଏଇଥିପାଇଁ ଫୁଲ ଚୋରି କରିବାକୁ ଯାଇଥିଲା ଫୁଲ ଚୋରି କରିକି ଏବେ ଆସିଛି ଫୁଲ ଚୋରି କରିକି ତ ଆପଣମାନେ ତ ଜାଣିଛନ୍ତି ଆଜି ଚାଲିଛି ଫୁଲ ଚୋରି କରିକି ଆସିଛି ଫୁଲ ଚୋରି କରିକି ଆସିଲା ପରେ କ'ଣ କରିବୁ ଠାକୁର ବୁଝା ବୁଝା କରିବାର ଅଛି ଏବେ ଯାଉଛି ଚାହା ପିଇବା ପାଇଁ ମୋ ମୁଣ୍ଡ ବି ବଥେଇଲାଣି ଥଣ୍ଡାରୁ ଏବେ ଯାଉଛି ଚାହା ଆଣିବା ପାଇଁ ଚାହା ଭଜି ବହୁତ ଦିନ ପରେ ପିଉଛି ଆଇ ମିନ୍ ଫୋର୍ ମନ୍ଥ କି ସିକ୍ସ ମନ୍ଥ ପାଖାପାଖି ଚାଲ ଭିୟୁ ଗାଡ଼ି ପଡ଼ାଉଛି ଦାଦା ମର୍ଣ୍ଣିଂ ଗୁଡୁ ଗୁଡୁ ମୋର ସକାଳୁ ହେଲା ଶୋଇଛି ଯେ ଏପର୍ଯ୍ୟନ୍ତ ଉଠିବାର ନାହିଁ ମୋତେ ଉଠେଇ ଦେଲାଣି ବଟ୍ ନିଜେ ଶୋଇଛି ଗୁଡୁ ଗୁଡୁ ତୁ ଉଠିବୁ ନା ଗୁଡୁ ଏଇଥିପାଇଁ ଟିକେ ହାଲିଆ ମାଗୁଛି କାଲି ଚିକେନ୍ ଟିକେ ଅଧିକ ନାଦି ଦେଇଛି ତ ସେଇଥିପାଇଁ କାଲି ଚିକେନ୍ ନାଦି ଦେଇଛୁ ନା ଗୁଡୁ ଅଧିକ ଆସେ ଇଏ ଚାହା ପିଇବା ପାଇଁ ବାହାରିଛି ଏବେ ଦୁର୍ଗା ଛକ ସ୍ପେଶାଲ ଚା ଚାହା ପିଇବା ପାଇଁ ସ୍ପେଶାଲ ଚା କାହାର ଚାହା ପିଇବା ପାଇଁ ଆମକୁ ଦେବ ଚା ଥ୍ୟାଙ୍କ ୟୁ ଫର୍ ୟୋର୍ ମର୍ଣ୍ଣିଂ ଚା ଓ ପୁରା ଥଣ୍ଡା ଅଛି ନା ଅଛି ଟ୍ରାଏ କର ମୁଁ ତ କେବେ ଟ୍ରାଏ କର ମୁଁ ଚାରି ମାସ ପରେ ଆଜି ପିଉଛି ସତ ମୁଁ ଚାହା ପିଏନି ଥଣ୍ଡା ପ୍ରବଳ ହେଇଛି ସୋ ଆଇ ୱିଲ୍ ବି ଟ୍ରାଏ ତ ମର୍ଣ୍ଣିଂ ଚା କଫି ମୋର ଚାରି ମାସ ମୋର ଚାରି ମାସ ଦେଇ ଦେବ ଗାଡ଼ି ସେ ଖାଉଛି ସେ ବିଚରା ସତ ହାତରେ ଖାଉଛି ନାହିଁ ଆଉ ପିଲାମାନେ ସବୁ କୁଆଡ଼େ କିରେ ସବୁ ଏଇ ସେ କୁଆଡ଼େ ଚାଲ ବର୍ତ୍ତମାନ ଠାକୁର ତିଆରି ଆରମ୍ଭ ହେଇଗଲା ପିଲାଙ୍କର ସବୁ ନା ପିଲା ଆଉ ସେ କୁଆଡ଼େ ଗଲା ସେ ମିତା କୁଆଡ଼େ ଗଲା ସେ ବର୍ତ୍ତମାନ ସଦା ସରିଗଲା ରେଡି ହେଇଗଲା ଠାକୁର ବର୍ତ୍ତମାନ ଆସିବ ମୋତେ ଗାଧେଇବାର ଅଛି କାରଣ ଠାକୁର ସେମିତି ଛୁଆଁ କଥା ନୁହଁ ତ ବେଶୀ ଦେଖିବା ମଝିରେ ଅଛି ନା ନାହିଁ କୋଉଠି ଯିବ କିରେ ଏ କୋଉଠି ଯିବ ହଉ ଚାଲ କରୁଣ ତୁ ବଜାରି ଘଣ୍ଟି ଆଉ ତା ପାଇଁ ଦଳ ସବୁ ଏଇ ଏଇ ସବୁ ତା ପାଇଁ ଇଏ ହଉଛି ତା ପାଇଁ ତ ମୁଁ କହୁଛି କି ତା ପାଇଁ ଦଳ ଆସ କୁଆଡେ ଗଲ ଏଉଠୁ ତ୍ରିକୁଣି ବାହାରିଛି ତା ପାଇଁ ମିସ୍ ଝୁମା ଝୁମା ଆସିଛି ତା ପାଇଁ ଭୋପାଲ ଷ୍ଟାଇଲ ଟିକେ ଥର ଯାଅ ଯାଅ ତା ପାଇଁ ଏଇ ଗୁଡ଼ି ମାମା ଗୁଡ଼ି ମାମା
मंटी बजा मंटी बजा मिता रास ठाकुर जो कौन बालिंग तोड़ापी जोटा कि ठाकुर जाइंस तो बर्तमान ठाकुर आम एमती अच्छे नियम अच्छे ठाकुर पूजा हुए तो पूजा हम पूर्व तो काली ठाकुर जो आनी काठगढ़ सैरू तो आप देखिपे ये सैड गुटा सब ठाकुर को टोटाल सजा है जमीक सबकि अलंकार आउ सब लेस वेस हेयर सब सब लगे जा कि ऑलरेडी एक्सपीरियंस अच्छी जोटा कि आगुरी बहुत मूर्ति भी तैयारी करे जो मैंने देखी ना मोर लास्ट ब्लॉक प्रथम ब्लॉक जोटा कि आप चेक करदे बहुत बड़ बड़ मूर्ति भी तैयारी करे तो आज तर सब डेकोरेट करने मत सुजोग मिले माँ दूर तो से बर्तमान ठाकुर दर्शन सब लेस वेस लगे आपको देखे ब्लॉक में था लेस आनी ऑलरेडी तो ये ठाकुर सब लेस कि पड़ा ये सब लगे पड़ो यू सो ए बर्तमान माँ को हेयर लगे पड़ो यहाँ हूँ माँ को हेयर जोटा कि काठगड़ा सैड मिले एवं देखिए मितार खुदुरुकुणी पूजा केमती कौन कर केमती कौन सब हो रूम सजे तो चल देख खुदुरुकुणी वाली तो पूजा केमती चलती हाँ फूल हार खसीगला आज कौन सीएम ठाकुर खुशी अच्छा बहुत फूल खसीगला ना कौन खसीगला ना लगे नी ए आज मो मामार प्रथम खुदुरुकुणी पूजा ना मामा तोर आज प्रथम खुदुरुकुणी पूजा हाँ तुम मान सब कार प्रथम गंगा तोर आर चतुर्थ ना अष्टम तो मान भी खुदुरुकुणी पूजा चलती मीता तार पूजा कर चलती मीता तार पूजा कर मीता भी तार पूजा कर व्यस्त अच्छी तो ये हूँ मीतार प्रथम खुदुरुकुणी आसी शाशुगुरु ना मीता हाँ हाँ बही पढ़लानी ए ना मामा तु कर भी करानी ए तु खाइबु पूजा करिबु चंदन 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 बस मत लगे देखिए सी देखे सी तार बेटी बस भोग खाऊ ठाकुर पूजा हूँ ना कि सी तार भोग खाइबार व्यस्त ना था से बसे था बसा जाए आना सब पूजा कर इति मामा कौन कर तु ये पूजा करा ना खेल इति इति ये कौन कर पूजा करा खेल
ଖାଇଦେଇଛି ଖାଇଦେଇ ଭୋଗ ଖାଇଦେଇ ପଳାଇଛୁ ନାଇଁ ଭୋଗ ଖାଇଦେଇ ପଳାଇଛି କହି ସେ ଭୋଗ ଖାଇଦେଇ ପଳାଇଛି ତୁ ଭୋଗ ଖାଇଦେଇ ପଳାଇଛୁ ନାଇଁ ହସୁଛୁ ପାଗଳ ତୋର ପ୍ରଥମ କୁଦୁରୁ ପୁଣି ବା ଏଇ ଶଙ୍ଖ ଫୁଙ୍କିଲା ରେ ମଙ୍ଗଳା ମା ପାଇଁ ମୋର ଇତି ମାମା ଫୁଙ୍କି ଦେ ବର୍ଷା ହେଇଗଲାଣି ଜୋରେ ହଁ ବର୍ଷା ପକେଇଲାଣି ଯା ଯା ମା ଉପରେ ପକେଇବି ତୋର ପ୍ରଥମ କୁଦୁରୁଣୀ ପୂଜା ସରିଗଲା ଆଜି ଆଉ ଚନ୍ଦନ ତ ଲଗେଇନୁ ଚନ୍ଦନ କାହିଁ ଆଉ ଚନ୍ଦନ ଲଗେଇନୁ କାହିଁ ମୋ ଝିଅର ଆଜି ପ୍ରଥମ ଓଷା ଚନ୍ଦନ କାହିଁ ଲଗେଇନୁ ଧର୍ତା ଧର୍ତା ମୁଁ ଟିକେ କରିଦେଇଛି ଠାକୁରଙ୍କ ସବୁ ଦେଇ ଦେଇଦେବ ଏ ଇତି ମାମାର ଆଜି କୁଦୁରୁଣୀ ପ୍ରଥମ ଓଷା ସରିଗଲା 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 ମା ଆପଣ ଭୋଗ ଦେବେନି ମତେ ଆଉ ଦିଅନ୍ତି ମିତା ଭୋଗ ଦଉନି ଠକୁଛି ପ୍ରଥମ ବର୍ଷ ଭୋଗ ଖାଲି ପିଜୁଳି ବାଛି ଦଉଛି ଭୋଗଟେ ନ ଦେଇ ଖାଲି ପିଜୁଳି ହେଲା ତମ ଖୁଦୁରୀ କୁଣି ପୂଜା ପ୍ରଥମ ପାଳି କହିଲେ ଥ୍ୟାଙ୍କସ ଫର ୱାଚିଂ ସବସ୍କ୍ରାଇବ କରିନାହାନ୍ତି କଣ କରିବେ ସବସ୍କ୍ରାଇବ କରିବେନି ତାହେଲେ ଏତେ ନିନ୍ଦୁଛି ମୋର।